ନଳିହାଟ ଗ୍ରାମରେ ଜାତୀୟ କୃମି ନାଶକ ଦିବସ ଅନୁଷ୍ଠିତ ହୋଇଯାଇଛି। କୁକୁଡ଼ାଖଣ୍ଡି ବ୍ଲକ ରୋହିଙ୍ଗା ପଞ୍ଚାୟତ ନଳିହାଟ ଗ୍ରାମର ଅଙ୍ଗନବାଡି ଗୃହରେ ଜାତୀୟ କୃମି ନାଶକ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏଏନ୍ଏମ୍ ପଙ୍କଜ ଦେବୀ ଯୋଗ ଦେବା ସହ ଆଶାକର୍ମୀ ଉପାସନା ବିଷୋୟୀ, ଅଙ୍ଗନବାଡି କର୍ମୀ ଅମିତା ମହାରଣା ଯୋଗ ଦେଇ କୁନି କୁନି ପିଲାମାନଙ୍କୁ କୃମି ଔଷଧ ଖାଇବା ପାଇଁ ସମସ୍ତ ପିଲାଙ୍କୁ ଦିଆଯାଇଥିଲା। କୃମି ରୋଗକୁ କିଭଳି ନିରାକରଣ କରାଯାଇପାରିବ, କୃମି ହେବା ଫଳରେ ଶରୀରରେ କ'ଣ କ୍ଷତି ଘଟେ ଏବଂ କୃମି ଔଷଧ କିଭଳି ପିଲାଙ୍କୁ ଖାଇବାକୁ ଦେବା, ତାହା ସହ ରାସ୍ତା କଡ଼ରେ ବିକ୍ରି ହେଉଥିବା ଖୋଲା ଖାଦ୍ୟ ପିଲାଙ୍କୁ ଦେଲେ କିଭଳି ମସ୍ତିଷ୍କ, ଯକୃତ ବା ଲିଭରର କ୍ଷତି ଘଟାଇ ରୋଗ ଆକ୍ରାନ୍ତ କରେ, ସମସ୍ତ ଅଭିଭାବକଙ୍କୁ ସଚେତନ କରାଇଥିଲେ ଏଏନ୍ଏମ୍ ପଙ୍କଜ ଦେବୀ। ଏହି କାର୍ଯ୍ୟକ୍ରମରେ 6 ମାସ ଶିଶୁଠାରୁ ଆରମ୍ଭ କରି 24 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ କୃମି ଔଷଧ ଖାଇବାକୁ ଦିଆଯାଇଥିଲା। ପ୍ରାୟ 60ରୁ 70 ପିଲା ଉପସ୍ଥିତ ରହିବା ସହ ଗ୍ରାମବାସୀ ମଧ୍ୟ ଯୋଗ ଦେଇଥିଲେ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।